ଥିଲେ ମନେ ଅଛି ମନେ କେମିତି ଯିବ ଆଜି ଯେତେବେଳେ ରାକ୍ଷୀ ବାନ୍ଧେ ସେ ବର୍ଷ କରି ଏ ବର୍ଷ ବି ତୁ ମୋତେ ରାକ୍ଷୀ ବାନ୍ଧିଦେ ତୁ ଅପା ନା ନା ଏ ବର୍ଷ ତ ହାତରେ ମୁଁ ରାକ୍ଷୀ ବାନ୍ଧିବିନି ଆଉ ତୋ ସହିତ ଜମା କଥା ହେବିନି ହେବିନି ଅପା କିଏ କୁଆଡ଼େ କହୁଛି ଅପା ତୁମେ ସହିତ କଥାରେ ମୁଁ କେମିତି ବଞ୍ଚିବି ଅପା ମା ବାପା ସିନା ଛାଡ଼ି ଚାଲିଗଲା ମୋ କୁଆଡ଼େ ପାରିକୁ ହେଲେ ତୁ ମୋର ମା ବାପା ସବୁ କିଛି ଅପା ତୁ ଏମିତି ରୁଷି ଗଲେ ମୁଁ ମରିଯିବି ଅପା ମୁଁ ମରିଯିବି ଆଜି ପରା ଶୁଭ ଦିନରେ କାହିଁକି ଅଶୁଭ କଥା ଧରୁଛୁ ମା ବାପା ସିନା ଆମକୁ ଛାଡ଼ିକି ଘରକୁ ଚାଲିଗଲେ ହେଲେ ମୋ ପାଇଁ ତୁ ମୋ ମା ବାପା ସବୁ କିଛି ଆ ଭାଇ ମୋ ପାଖକୁ ତୋ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି ଆ ଭାଇ ତାହେଲେ ଠିକ୍ ଅଛି ଅପା ଠିକ୍ ଅଛି ଭାଇ ତାହେଲେ ଠିକ୍ ଅଛି निश्चय देवी अपा से वर्ष सीरा मुझे तेरा राखी पावना दे न पारुथिनी अपा किंतु वर्ष में बड़ा है गरमी अपा ए भाई अपा मारे किछि दरकार नहीं भाई तू परा मो जीवन अनमोल पद माय चली तते लागी पड़ा भाई अपा मुझे राखी पावना बाकी रखी अपा मते भल लागबे नि अपा भल लागिबे नि ए भाई अपा मु तो 12,000 चिन्ना मुंडा होई की पूरी मजदूरी करी आम पाई आहार जोगाजोग करुची केमिति को काम करी मो राखी पावना देउ भाई राखी पावना देबी अपा हां भाई ताले तो सुनना में कह दउची अपा।